ଦିନେ ଜଗାକୁ ପଚାରିଲି, ଆରେ ଜଗା, ସବୁବେଳେ ଭୁଲ ନ କରିବି କ'ଣ ପାଇଁ ଶୁଣିବାକୁ ମିଳୁଛି? ଭୁଲ ନ କରିବି କ'ଣ ପାଇଁ ଏତେ ନିନ୍ଦା ମିଳୁଛି? ଜଗା କହିଲା, ବନ୍ଧୁ, ତୁ କେବେ ମୂର୍ତ୍ତି ଗଢ଼ା ଦେଖିଛୁ? ମୁଁ କହିଲି, କୋଉ ମୂର୍ତ୍ତି? ଜଗା କହିଲା, ସେ ମାଟି ହଉ ଅବା ପଥର। ମୁଁ କହିଲି, ମାନେ? କହିଲା, ଆରେ ଶୁଣୁ, କାରିଗର ଯେତେବେଳେ ମାଟିର ମୂର୍ତ୍ତି ଗଢ଼େ ସେତେବେଳେ ପ୍ରଥମେ ସେ ମାଟିକୁ ଗୋଡ଼ରେ ଚକଟି ଥାଏ, ଆଉ ଯେତେବେଳେ ପଥରର ମୂର୍ତ୍ତି ଗଢ଼ିଥାଏ ସେତେବେଳେ ପଥରକୁ ଜୋରେ ଜୋରେ ସେ ପିଟେ, ତାପରେ ଯାଇ ସେ ଗୋଟେ ଆକାର ପାଏ। ଆଉ ସେଇ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ଲୋକମାନେ ଘରେ ସାଇତି ଥାନ୍ତି, ଏମିତିରେ ବି ପୂଜା କରିଥାନ୍ତି। ଏଥିରୁ ତୁ ଯାହା ବୁଝିବୁ ବନ୍ଧୁ, ଭାବିନେ ଏବେ ତୁ ପଥର।